ହ୍ୟାଲୋ ପିଲାମାନେ, ମୁଁ ତମ ସାଙ୍ଗ ବାପୁ ସାହୁ। ଆଜି ଚାଲନ୍ତୁ ଆଉ ଏକ ଗପ ପରିବେଷଣ କରିବା, ପ୍ରକୃତ ସୌନ୍ଦର୍ଯ୍ୟ। ଚାଲନ୍ତୁ ଏବେ ଗପଟି ପଢ଼ିବା ଷ୍ଟାର୍ଟ କରିବା। ମନୋହର ପରମେଶ୍ୱର ଦୀକ୍ଷିତଙ୍କ ଗୁରୁକୁଳରେ ବିଦ୍ୟାଭ୍ୟାସ କରୁଥିଲା। ତାର ନାମ ମନୋହର ହେଲେ କ'ଣ ହେବ? ସେ ଦେଖିବାକୁ କୁତ୍ସିତ ଓ କଦାକାର ଥିଲା। ସହପାଠୀମାନେ ତାକୁ ବିଭିନ୍ନ ପ୍ରକାର ଇଙ୍ଗିତ କରି ପରିହାସ କରୁଥିଲେ। ସେ ଗୁରୁଙ୍କ ଆଗରେ ଅଭିଯୋଗ କଲେ। ଗୁରୁ ବିଶେଷ ଗୁରୁତ୍ୱ ନ ଦେଇ କହୁଥିଲେ, ତୁମେ ସେମାନଙ୍କ କଥା ପ୍ରତି ଧ୍ୟାନ ଦିଅ ନାହିଁ, ପାଠ ପଢ଼ାରେ ମନ ଦିଅ। ଗୁରୁ ତାଙ୍କୁ ପରିହାସ କରୁଥିବା ସହପାଠୀମାନଙ୍କୁ ତାଗିଦ କରିବା ପରିବର୍ତ୍ତେ ତାର ଦୋଷ ତ୍ରୁଟି ବାହାର କରୁଥିଲେ। ସେ ଏଥିପାଇଁ ବହୁତ ଅସନ୍ତୁଷ୍ଟ ଥାଏ, ମାତ୍ର ନିରୁପାୟ ହୋଇ ରହିଥାଏ। ସବୁକିଛି ଚୁପଚାପ ସହି ଯାଉଥାଏ। କ୍ରମଶଃ ତା ମନରେ ହୀନମନ୍ୟତାର ଭାବ ବୃଦ୍ଧି ପାଇଲା। ଏ କାରଣରୁ ସେ ଭଲ ଭାବେ ପାଠ ମଧ୍ୟ ପଢ଼ିପାରିଲା ନାହିଁ। ସେ ସବୁବେଳେ ଚିନ୍ତା କରୁଥାଏ, ଭଗବାନ ମୋତେ ଏପରି କୁରୂପ ଦେଇ ଜନ୍ମ ଦେଲେ କାହିଁକି? ପାଠପଢ଼ା ପ୍ରତି ତାର ମନୋନିବେଶ ରହୁ ନଥାଏ। ଫଳସ୍ୱରୂପ ସେ ପାଠପଢ଼ାରେ ବହୁତ ପଛେଇ ଗଲା। ଛୋଟ ଛୋଟ କାମ ମଧ୍ୟ ସେ ଠିକ୍ ଭାବେ କରିପାରିଲା ନାହିଁ। ଦିନେ ଗୁରୁଙ୍କର ପତ୍ନୀ ତାଙ୍କୁ ଶିକାରୁ ଗୋଟିଏ ମାଟି ଘୋଡ଼ା ବାହାର କରିଦେବାକୁ କହିଲେ। ସେ ତାଙ୍କୁ ଠିକ୍ ଭାବେ ଧରିପାରିଲା ନାହିଁ। ଫଳରେ ଘୋଡ଼ା ଖସି ପଡ଼ି ଭାଙ୍ଗିଗଲା। ଗୁରୁଙ୍କର ପତ୍ନୀ ଖୁବ୍ ବିରକ୍ତ ହୋଇ ଗାଳି କଲେ, ତୁମ ମୁଣ୍ଡରେ କ'ଣ ଖାଲି ମାଟି ଅଛି? ଶିକାରୁ ଘୋଡ଼ିଟାଏ ବି ଠିକ୍ ଭାବେ କାଢ଼ି ପାରିଲ ନାହିଁ। ସବୁ ଘିଅ ଢଳିଗଲା। ଗାଈ ବଳଦ ଚରାଇବା ପାଇଁ ମଧ୍ୟ ତୁମେ ଯୋଗ୍ୟ ନୁହେଁ। ଏପରି ଗାଳି ଶୁଣି ମନୋହର ମନକୁ ଖୁବ୍ ବାଧିଲା। ତା ପରଦିନ ସକାଳୁ ସେ କାହାରିକୁ କିଛି ନ କହି ଗୁରୁକୁଳରୁ ଚାଲିଗଲା। ତାକୁ ଏତକ ବି ଜଣା ନଥିଲା ସେ କୁଆଡ଼େ ଯାଉଛି, କାହିଁକି ଯାଉଛି। ନ ଖାଇ ନ ପିଇ ସେ ଏକମୁହାଁ ହୋଇ ଚାଲିଲା। ନିରାଶା ଓ ଚିନ୍ତାରେ ସେ ନିମ୍ନପ୍ରାଣ ହୋଇ ପଡ଼ିଗଲା। ଦ୍ୱିପହର ବେଳକୁ ସେ ଗୋଟିଏ ଗ୍ରାମର ସୀମାରେ ପହଞ୍ଚିଲା। ସେଠାକାର ଆମ୍ବ ତୋଟାରେ ଥିବା କୂଅରୁ ପାଣି କାଢ଼ି ପିଇଲା ଓ ଗୋଟିଏ ଗଛ ତଳେ ଶୋଇ ପଡ଼ିଲା। ସନ୍ଧ୍ୟାବେଳକୁ ଜଣେ ମଧ୍ୟବୟସ୍କ ଲୋକ ସେଠାରେ ପହଞ୍ଚିଲେ। ତୁମେ କିଏ? ଏଠାରେ ଶୋଇଛ କାହିଁକି? ପୁଣି ସଞ୍ଜବେଳଟାରେ? ସେ ପ୍ରଶ୍ନ କଲେ। ମନୋହର ଅତି ଆତୁର ହୋଇ ଜଣାଇଲା, ମୁଁ ଜଣେ ଅନାଥ। କାମ ଖୋଜି ଖୋଜି ବହୁ ଦୂରରୁ ଆସିଛି। ଦେଖ, ଏଇ ବଗିଚା ମୋର। ମୁଁ ଏହାର ମାଲିକ। ଏବେ ଆମ୍ବ ଗଛରେ କଷି ଧରୁଛି। ଏ ସବୁ ପାକଳ ହୋଇ ପାଚିଲା ପରେ ମୁଁ ଏହାକୁ ବିକ୍ରି କରିବି। ତୁମକୁ ଏଠାରେ ଆମ୍ବ ତୋଟା ଜଗିବାକୁ ପଡ଼ିବ। ମୁଁ ତୁମକୁ କିଛି ପଇସା ଦେବି। ସେହି ଲୋକ ଜଣକ ପ୍ରସ୍ତାବ ଦେଲେ। ମନୋହର ମାଳି କାମ କରିବାକୁ ଆରମ୍ଭ କଲା। କେତେ ଦିନ ଯାଏଁ ସେ ବଡ଼ ସତର୍କତାର ସହିତ ତୋଟା ଜଗିଲା। କଷି ଆମ୍ବ ବଡ଼ ହୋଇ ଆସିଲା, କିନ୍ତୁ କେତେ ଦିନ ପରେ ତା ମନକୁ ଆସିଲା, ଏଇ କାମ ବଡ଼ ହୀନ କାମ। ତା ବୟସର ପିଲାମାନେ ପାଠଶାଠ ପଢ଼ି ରାଜ ଦରବାରରେ କାମ କରିବେ, ଅଥଚ ସେ ଏପରି ଛୋଟ କାମ କରି ଏଠାରେ ପଡ଼ି ରହିବ। ତାର ମନ ଦୁଃଖ ହୋଇଗଲା। ଏହି କାରଣରୁ ସେ ନିଜର ଧ୍ୟାନ କେନ୍ଦ୍ରିତ କରିପାରିଲା ନାହିଁ। ମାଲିକ ମଧ୍ୟ ତାର ଉଦାସୀନତା ଲକ୍ଷ୍ୟ କରିପାରିଲେ ଓ ପଚାରିଲେ, କ'ଣ କାମରେ ଏବେ ଅବହେଳା କରୁଛ? ସାବଧାନରେ ରହି କାମ କର। ଦିନେ ସେ ଦିନବେଳେ ବସୁ ବସୁ ଶୋଇ ପଡ଼ିଥାଏ। ଏହି ସୁଯୋଗରେ ଫାଇଦା ନେଇ ଚୋରମାନେ ପାଚିଲା ଆମ୍ବ ସବୁ ତୋଳି ନେଲେ। ମାଲିକ ଏହା ଜାଣିବା ପରେ କ୍ରୋଧିତ ହୋଇ ଚିତ୍କାର କଲେ, ମୋର ସାରା ବର୍ଷର ପରିଶ୍ରମର ଫଳକୁ ଚୋରମାନେ ନେଇଗଲେ। ତୁ କୋଉ କାମକୁ ନୁହେଁ, ଅଯୋଗ୍ୟ। ଏଇ କ୍ଷଣି ମୋ ସମ୍ମୁଖରୁ ବାହାରି ଯା। ଏପରି କହି ସେ ମନୋହରକୁ ପ୍ରଚୁର ମାଡ଼ ମାରି ସେଠାରୁ ତଡ଼ିଦେଲେ। ଦୁଃଖୀ ମନୋହର ଏଣେ ତେଣେ ଘୂରି ବୁଲିଲା। ତାକୁ କିଛି କୂଳ କିନାରା ମିଳୁ ନଥାଏ। ଶେଷରେ ସେ ଶିରିପୁର ନାମ ଏକ ଛୋଟ ସହରରେ ପହଞ୍ଚିଲା। ଦିନସାରା ଘୂରି ବୁଲୁଥିବା ପରେ ସଞ୍ଜବେଳକୁ କ୍ଳାନ୍ତ ହୋଇ ଗୋଟିଏ ଗୃହ ସମ୍ମୁଖରେ ହତାଶ ହୋଇ ପଡ଼ିଗଲା। ସେହି ଗୃହର ମାଲିକ ଥିଲେ ଜଣେ ସ୍ୱର୍ଣ୍ଣକାର। ସେ ସହରର ପ୍ରମୁଖ ଲୋକମାନଙ୍କୁ ଅଳଙ୍କାର ଗଢ଼ାଇଥାନ୍ତି। ସେ ମନୋହର ମୁହଁରେ ପାଣି ଛାଟି ତାକୁ ଚେତା କରାଇଲେ। ତାର ଅବସ୍ଥା ଦେଖି ତାଙ୍କ ମନରେ ଦୟା ଜାତ ହେଲା। ସେ କହିଲେ, ମୋ କାମରେ ସାହାଯ୍ୟ କରିବ, ମୁଁ ତୁମକୁ ଅଳଙ୍କାର ଗଢ଼ାଇ ଶିଖେଇ ଦେବି। ଏବେ ଯାଇ ବିଶ୍ରାମ କର। ଏହିପରି ମନୋହର ସ୍ୱର୍ଣ୍ଣକାରଙ୍କ ପାଖରେ କାମ କରିବାକୁ ଆରମ୍ଭ କଲା। କେତେ ଦିନ ପରେ ତାର ସେହି କାମ ପ୍ରତି ମଧ୍ୟ ଅଭିରୁଚି ରହିଲା ନାହିଁ। ପ୍ରତିଦିନ ଦୋକାନ ସଫାସୁତୁରା କରିବା, ଓଳାଇବା ପକାଇବା, ନିଆଁ ଧରାଇବା, ସେହି ସବୁ କାମ କରୁଥାଏ। ଅଳଙ୍କାର ଗଢ଼ିବା କାମ ତାକୁ ଶିକ୍ଷା ଦିଆଯାଉ ନଥାଏ। ଦିନେ ସେ ମାଲିକଙ୍କ ପାଖରେ ଅଭିଯୋଗ ମଧ୍ୟ କଲାରୁ ସେ ତାକୁ କହିଲେ, ତୁମକୁ କୌଣସି କାମ ଠିକ୍ ଭାବେ କରି ଆସୁନାହିଁ। ଅଳଙ୍କାର ଗଢ଼ିବ କ'ଣ? ଚୁପଚାପ ଯାହା କାମ ଦିଆଯାଉଛି ସେଇଆ କର। ଏହା ଶୁଣି ମନୋହର ନିରାଶ ହୋଇ ପଡ଼ିଲା। ତାର ଅସ୍ଥିରତା ଭାବ ଲକ୍ଷ୍ୟ କରି ମାଲିକ କହିଲେ, ତୁମର ରୂପ ନୁହେଁ, ମନ ବି ସେପରି କଦାକାର। ତୁମ ଦ୍ୱାରା ଏଇ କାମ ହେବ ନାହିଁ। ଯା, ଅନ୍ୟ କିଛି କାମ ଦେଖ। ଏପରି କହି ମନୋହରକୁ ପଠାଇଦେଲେ। ମନୋହର ନିଜର ଦୁରବସ୍ଥା ସମ୍ପର୍କରେ ଚିନ୍ତିତ ହୋଇ ଗ୍ରାମ ପ୍ରାଙ୍ଗଣରେ ଥିବା ବେଣୁଗୋପାଳ ସ୍ୱାମୀଙ୍କ ମନ୍ଦିର ପାଖରେ ବସିଲା। ସେଠାରେ ଭଗବାନଙ୍କୁ ପ୍ରଣାମ ଜଣାଇ ନିଜର ମନ ବ୍ୟଥା ଜଣାଇଲା। ପୂଜକ ତାକୁ ପ୍ରସାଦ ଦେଲେ ମଧ୍ୟ ସେ ତାହା ଖାଇଲା ନାହିଁ। ନିକଟସ୍ଥ ନଦୀ କୂଳକୁ ଗଲା। ସେଠାରେ ଜଣେ ସାଧୁ ତାକୁ ଦେଖିଲେ।
ପୁତ୍ର ଏତେ ଅସ୍ଥିର ହୋଇ ଜଣାପଡ଼ୁଛ କାହିଁକି? ତୁମେ ବହୁତ ଦୁଃଖୀ ମନେ ହେଉଛ। କେଉଁ ସମସ୍ୟାରେ ପଡ଼ିଯାଇଛ? ମୋତେ ଜଣାଅ। ସାଧୁ ବହୁତ ସ୍ନେହରେ ପଚାରିଲେ। ମନୋହର ନିଜର ଦୁର୍ଦ୍ଦଶା ବର୍ଣ୍ଣନା କରି କହିଲା, କେଜାଣି କାହିଁକି ଭଗବାନ ମୋତେ ଏପରି ରୂପ ଦେଇ ଜନ୍ମ କରିଛନ୍ତି। ସହପାଠୀମାନେ ମୋତେ ପରିହାସ କରି ମୁଁ ପାଠ ପଢ଼ି ପାରିଲି ନାହିଁ। ଏବେ ମୋ ଜୀବନ ଦୁର୍ବିସହ ହୋଇ ପଡ଼ିଗଲାଣି। ଆପଣ ମୋତେ କିଛି ମାର୍ଗ ବତାଇ ଦିଅନ୍ତୁ। ପୁତ୍ର, ତୁମେ ଅସୁନ୍ଦର ଏପରି କିଏ କହୁଛି? ଯେଉଁମାନେ ଏପରି କହି ତୁମର ଅପମାନିତ କରୁଛନ୍ତି ସେମାନେ ନିଜ ମାନସିକ ସ୍ତରରେ କଦର୍ଯ୍ୟ ଓ ଅସୁନ୍ଦର। ତୁମ ପାଖରେ କ'ଣ ଅଭାବ ଅଛି? ସଂସାରରେ ଏପରି ଅନେକ ଛୋଟାଅନ୍ଧ କାଲା ପରି ଶାରୀରିକ ଅକ୍ଷମ ଲୋକ ଅଛନ୍ତି, ଯେଉଁମାନେ କିଛି ନା କିଛି କ୍ଷେତ୍ରରେ ପାରଦର୍ଶିତା ଦେଖାଇବାକୁ ସକ୍ଷମ ହୋଇ ପାରିଛନ୍ତି, ସୁଖରେ ଜୀବନ ବିତାଉଛନ୍ତି। ଭଗବାନ ତୁମକୁ ସବୁ କିଛି ଦେଇଛନ୍ତି। ତୁମେ ଅନ୍ୟ ସହିତ ନିଜକୁ ତୁଳନା କରି ଏପରି ହୀନମାନ୍ୟତାର ଦୁଃଖ ଭୋଗୁଛ। ସୃଷ୍ଟିର କୌଣସି ପଶୁ କିମ୍ବା ପକ୍ଷୀ ନିଜ ସହିତ ଅନ୍ୟର ତୁଳନା କରିନଥାଏ କି ସେଥିପାଇଁ ଦୁଃଖୀ ହୋଇନଥାଏ। ତୁମ ପରି ମଣିଷମାନଙ୍କଠାରେ ଏପରି ଲକ୍ଷଣ ଦେଖାଯାଏ। ନିଜ ପାଖରେ ଆରାମରେ ଜୀବନ ବିତାଇବାକୁ ସାଧନା କରିଥିଲେ ବି ସେମାନେ ଅନ୍ୟର ଦୁଃଖ ସମ୍ପଦକୁ ଦେଖି ଦୁଃଖିତ ହୁଅନ୍ତି ଓ ନିଜର ଜୀବନ ପ୍ରତି ଅସନ୍ତୁଷ୍ଟ ହୋଇ ପଡ଼ନ୍ତି। ଏହା ବୁଝିପାରିଲେ କାହା ସହିତ ନିଜକୁ ତୁଳନା କରିବା ଏକ ବ୍ୟର୍ଥତା ପରି ମନେ ହେବ। ଏହା ତୁମର ଦୁଃଖର ମୂଳ କାରଣ। ଖୁବ୍ ମନ ଦେଇ ପାଠ ପଢ଼। ନିଜ ଭିତରେ ଥିବା ବିଶେଷ ଯୋଗ୍ୟତାର ବିକାଶ କରାଅ। ସୁଖରେ ଜୀବନ ବିତାଅ। ପୁଣି ଥରେ ଗୁରୁକୁଳକୁ ଫେରିଯାଅ। ଏକାଗ୍ରତା ପୂର୍ବକ ବିଦ୍ୟାଭ୍ୟାସ କର। ସବୁ ସୁଖ ଓ ସମ୍ପଦ ତୁମକୁ ପ୍ରାପ୍ତ ହେବ। ମନୋହର ସାଧୁଙ୍କୁ ନମସ୍କାର ଜଣାଇ ନିଜ ଚକ୍ଷୁରୁ ଲୋତକ ପୋଛିଲା ଓ ତାପରେ ଗୁରୁକୁଳ ଅଭିମୁଖେ ଯାତ୍ରା କଲା। ବିନା ଅନୁମତିରେ ଗୁରୁକୁଳ ତ୍ୟାଗ କରିଥିବାରୁ ଗୁରୁଙ୍କୁ କ୍ଷମା ମାଗିଲା। ମନ ଲଗାଇ ବିଦ୍ୟାଭ୍ୟାସ ଆରମ୍ଭ କଲା। ସହପାଠୀମାନେ ତାକୁ ସ୍ୱାଗତ କଲେ। ଗୁରୁ ଆଶୀର୍ବାଦ ଦେଲେ। ଯୋଗ୍ୟ ଓ ଶିକ୍ଷିତ ହୋଇ ସେ ଏକ ବଡ଼ ଚାକିରି କଲା। ଆଉ କେହି ତାକୁ ଅସୁନ୍ଦର କହିଲେ ନାହିଁ। ମନୁଷ୍ୟର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ବିଦ୍ୟା ସମ୍ପଦ। ସେ ଏହି ସତ୍ୟକୁ ଜାଣିପାରିଲା। ମନେ ମନେ ସାଧୁଙ୍କୁ ପ୍ରଣାମ ଜଣାଇଲା, ଯାହାଙ୍କ ଯୋଗୁଁ ସେ ନିଜର ଆତ୍ମବିଶ୍ୱାସ ଫେରି ପାଇଲା।